ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖିବା ଗୋଟେ ଇଣ୍ଡିଆନ୍ ରେଲୱେର ଗୋଟେ ବଡ଼ ଜବ୍। ଇଣ୍ଡିଆନ୍ ରେଲୱେ ସୃଷ୍ଟି ହେଲା 13,000 ନୂଆ ଟ୍ରେନ୍ ଡ୍ରାଇଭର ପଦ। ପଶ୍ଚିମବଙ୍ଗ ଦୁର୍ଘଟଣା ପରେ ନିଆଗଲା ବଡ଼ ନିଷ୍ପତ୍ତି। ଆସନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଯିବା। ଭାରତୀୟ ରେଳବାଇର 13,000ରୁ ଅଧିକ assistant loco pilot, train driver ପଦ ସୃଷ୍ଟି କରାଯାଇଛି। ବର୍ତ୍ତମାନ ରେଳ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରୁ କାର୍ଯ୍ୟଭାର ହ୍ରାସ ପାଇଁ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ନିକଟରେ ପଶ୍ଚିମବଙ୍ଗରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 10,000 ପ୍ରାଣହାନି ଘଟିଥିଲା। କାଞ୍ଚନଜଙ୍ଗ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ଏହି ଘଟଣାରେ ଘଟିଥିବା। ତେବେ ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା ପରେ ଏହି ନୂଆ ପଦ ସୃଷ୍ଟି ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜୋନାଲ ରେଲୱେର ଜେନେରାଲ ମ୍ୟାନେଜରଙ୍କ ପାଇଁ ରେଳବାଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉକ୍ତ ସୂଚନା ମୁତାବକ, 18,799 ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଏଲ୍ପି ପଦ ପାଇଁ ରେଲୱେ ବୋର୍ଡ ପକ୍ଷରୁ ମଞ୍ଜୁରୀ ମିଳିଛି। ଗତ ଜାନୁଆରୀ ମାସରେ ବିଜ୍ଞପ୍ତି ଜାରି ହୋଇଥିବା 5696 ଏଲ୍ପି ପଦ ସଂଖ୍ୟାଠାରୁ ଏହା ପାଖାପାଖି 3.3 ଗୁଣ ହେବ। ରେଳ ବିଭାଗର କର୍ମଚାରୀଙ୍କ ଅଭାବ କାରଣରୁ ଟ୍ରେନ୍ ଡ୍ରାଇଭରମାନେ ଥକାପଣର ଶିକାର ହେଉଥିବା ଖବର ସାମ୍ନାକୁ ଆସିଥିଲା। ଟ୍ରେନ୍ ଡ୍ରାଇଭରମାନେ ଅଧିକ ସମୟ ପର୍ଯ୍ୟନ୍ତ ଡ୍ୟୁଟି କରିବା ଫଳରେ ସେମାନେ ଟ୍ରେନ୍ ସିଗ୍ନାଲ ସହ ଜଡ଼ିତ ନିଷ୍ପତ୍ତି ନେବାରେ ତ୍ରୁଟି କରୁଥିବା ଜଣାପଡ଼ିଥିଲା। ଏହା କାରଣରୁ ଅନେକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଉଦାହରଣ ଦେଖିବାକୁ ମିଳିଥିଲା। ଏଣୁ ଉକ୍ତ ସମସ୍ୟାକୁ ଦୂର କରିବା ପାଇଁ ରେଲୱେ ବୋର୍ଡ ପକ୍ଷରୁ 13,000 ନୂଆ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି।